ଛାତ୍ର ଛାତ୍ରୀଙ୍କ ପାଇଁ ନାହିଁ ଖେଳ ପଡ଼ିଆ, ଯାହାକୁ ନେଇ କ୍ରୀଡ଼ାରୁ ବଞ୍ଚିତ ହେଉଛନ୍ତି ଦୁଇ ଗ୍ରାମର ଶତାଧିକ ଗ୍ରାମବାସୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅନ୍ତର୍ଗତ ଡଙ୍ଗରପଡ଼ା ଓ ସାମନ୍ତରାପୁରରୁ ଆସିଛି ଏଭଳି ଅଭିଯୋଗ। ସୂଚନା ଅନୁସାରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ 1935 ମସିହାରୁ ସ୍ଥାପିତ ହୋଇଥିଲା ଡଙ୍ଗରପଡ଼ା ଓ ସାମନ୍ତରାପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ସାମନ୍ତରାପୁର ମୌଜାର ପ୍ଲଟ ନମ୍ବର 1007 ଏବଂ 1008ରେ ବିଦ୍ୟାଳୟ ରହିଛି। ତେବେ ବିଦ୍ୟାଳୟକୁ ଲାଗି 972 ନମ୍ବର ପ୍ଲଟକୁ ଶ୍ରୀମନ୍ଦିର ପ୍ରଶାସନ ବିଦ୍ୟାଳୟ ଖେଳପଡ଼ିଆ ବାବଦକୁ ଦେଇଥିଲା। ଏହି ସ୍ଥାନରେ ଡଙ୍ଗରପଡ଼ାର ଶିଖର ବିଶ୍ୱାଳ ଜବରଦଖଲ କରିଥିବାର ଅଭିଯୋଗ ହୋଇଛି। ଆଗକୁ ଜବରଦଖଲ ଉଚ୍ଛେଦ କରିବାକୁ ଦାବି ହୋଇଛି। ଆମର ଏଇଟା 2 ଏକର କେତେ ଡିସମିଲ ଯୋଉ ଖେଳ ପଡ଼ିଆ ଅଛି, ଏଇଟା ଜବରଦଖଲ ହୋଇକି ବହୁତ ଦିନ ହେଲା ଚଳି ଆସୁଛି, କିନ୍ତୁ ପ୍ରଶାସନକୁ ଜଣିଆ ହେଉଛି କିଛି ଆହୁରି କିଛି ରିପ୍ଲାଏ ଆସୁନି। ଆମେ ଚାହୁଁଛୁ ସ୍କୁଲର ଖେଳ ପଡ଼ିଆଟା ହଉ, ଆମେ ଏତିକି ଗାଁରେ ବି ଅନୁରୋଧ, ଏତିକି ବି ଆମର ଖେଳ ପଡ଼ିଆ ଦରକାର, ପିଲାଙ୍କ ବହୁତ ଅସୁବିଧା। ପ୍ରଶାସନ ଜଣାଇଲା ପରେ ପ୍ରଶାସନ ମଧ୍ୟ ଖେଳ ପଡ଼ିଆ ପାଇଁ ଏଭିଜନ କରିବା ପାଇଁ ଅର୍ଡ଼ର ଦେଇଥିଲା, କିନ୍ତୁ ଆମର ତହସିଲଦାର ଏବଂ ସବ୍ କଲେକ୍ଟର ଏଥିରେ କୌଣସି ପଦକ୍ଷେପ ନେଉନାହାନ୍ତି। ପିଲାମାନେ ଖେଳିବା ପାଇଁକା ପୁରା ଅସୁବିଧା ହେଉଛି। ଆମେ ଚାହୁଁଛୁ ତୁରନ୍ତ ତାକୁ ପଦକ୍ଷେପ ନିଆଯାଇ ସ୍କୁଲରେ ଖେଳ ପଡ଼ିଆ ବାହାର କରାଯାଉ, ପିଲାମାନେ ସେଠି ଖେଳନ୍ତୁ। ଏହାକୁ ନେଇ ଜିଲ୍ଲା ପ୍ରଶାସନ ଠାରୁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। 2000 ମସିହାରୁ ଅଭିଯୋଗ ପରେ 2017 ମସିହାରେ ମନ୍ଦିର ପ୍ରଶାସନ ଜବରଦଖଲ ଉଚ୍ଛେଦ କରିବାକୁ ବେଗୁନିଆ ତହସିଲଦାରଙ୍କୁ ଚିଠି କରିଥିଲେ। ସେପଟେ ଖୋର୍ଦ୍ଧା ଉପଜିଲ୍ଲାପାଳ କହିଛନ୍ତି ଉଭୟ ଶ୍ରୀମନ୍ଦିର ଓ ବେଗୁନିଆ ତହସିଲଦାରଙ୍କଠାରୁ ସବିଶେଷ ବିବରଣୀ ଆଣିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଟେମ୍ପୁଲକୁ ଜଣାଇଲୁ, ଏରିଆଟା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ଏରିଆ, ତେଣୁ ଆମେ ଟେମ୍ପୁଲକୁ ଜଣାଇଲୁ। ଟେମ୍ପୁଲର ଆଡମିନିଷ୍ଟ୍ରେଟର ଲେଖିଦେଲେ ତହସିଲଦାରଙ୍କୁ, କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଯେ ଏଇଟା ଏଭିକ୍ସନ କରିଦିଆଯାଉ 2017 ମସିହାରେ। ସେଇଟା ସେତେବେଳେ ହେଲାନି, ସେ ତାଙ୍କର କେସ୍ କଲେ କ'ଣ ଗଣେଶ୍ୱର ବିଶ୍ୱାଳ, ତେଣୁ କିଛି ଦିନ ବନ୍ଦ ରହିଲା। ତାପରେ ପୁଣି ଘର କରେ ପୁଣି ଦେଲୁ, ଆମେ ଜଣାଇଲୁ କାହିଁକି ତୁମର କାର୍ଯ୍ୟ ହେଉନି, ଜଣାଇବା ପରେ ସେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହୋଇପାରୁନି। ମୁଁ ଯାହା ପ୍ରାଥମିକ ରିପୋର୍ଟ ସଂଗ୍ରହ କରିଛି ସେ ଅନୁସାରେ ଏଇଟା ଶ୍ରୀଜଗନ୍ନାଥ ମନ୍ଦିରଙ୍କର ଜମି ଅଟେ, ଏବଂ ଶ୍ରୀଜଗନ୍ନାଥ ମନ୍ଦିରଙ୍କର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି, ତହସିଲଦାରଙ୍କ ସହିତ ଆଲୋଚନା କରି ଯାହା ଉଚିତ ହେବ ଆଇନ ଅନୁସାରେ ନିଶ୍ଚିତ ପଦକ୍ଷେପ ଗ୍ରହଣ କରାଯିବ। କାହା ଚାପରେ ରହିଛି ଶ୍ରୀମନ୍ଦିର ପ୍ରଶାସନ ଓ ବେଗୁନିଆ ତହସିଲଦାର, ତାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ କେବେ ସ୍କୁଲ ହାତକୁ ଫେରିବ ଖେଳ ପଡ଼ିଆ ଓ ସେଠାରେ ଖେଳିବେ ଛାତ୍ରଛାତ୍ରୀ ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।